ନମସ୍କାର, ଜୟ ଜଗନ୍ନାଥ। ହୋମ୍ ଷ୍ଟାଇଲ୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପି ହେଉଛି ସ୍ନାକ୍ସ ରେସିପି ଆଉ ସମସ୍ତଙ୍କର ପ୍ରିୟ ରେସିପି, ସାରା ଓଡ଼ିଶାର ଫେମସ୍ ରେସିପି। ସେଇଟା ହେଉଛି ଆମର ଚୂଡ଼ା ଭଜା। ଘରେ ଯଦି କ'ଣ ଅଛି କି କ'ଣ ନା ଜଣା ନଥିବ, ହେଲେ ଘରେ ସମସ୍ତଙ୍କ ପାଖରେ ଚୂଡ଼ା ଆଉ ମୁଢ଼ି ଥିବ ହିଁ ଥିବ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଚୂଡ଼ା ଭଜା। ପ୍ରଥମେ ପ୍ୟାନରେ ଗୋଟେ ଚାମଚ ତେଲ ପକାଇବା। ତେଲ ଗରମ ହୋଇଗଲା ପରେ ସେଥିରେ ଆମେ କଞ୍ଚା ବାଦାମ ପକାଇକି ଭାଜିବା। ଗ୍ୟାସ୍ର ଫ୍ଲେମ୍ ଆପଣମାନେ ଲୋରେ କରିକି ଭାଜିବେ। ହାଇ ଫ୍ଲେମ୍ରେ ଯଦି ଆମେ ବାଦାମ ଭାଜିବା, ବାଦାମ ଆମର ମାନେ ପୋଡ଼ିଯିବ। ଏଇଠି ଦେଖନ୍ତୁ, ଆମର ବାଦାମ ବି ଜଷ୍ଟ ହାଲକା କଲର୍ ହେଇ ପଳେଇ ଆସିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍ରେ କାଢ଼ି ସାରିବା ପରେ ସେଇ ସେମ୍ ପ୍ୟାନ୍ରେ ଆମେ 3 କୋଲା ରସୁଣ, 2ଟା କଞ୍ଚା ଲଙ୍କାକୁ ମୁଁ ମଝିରୁ ଫାଳ କରିଦେଇଛି। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ପକାଇକି ପିଆଜକୁ ଟିକେ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏଠି ଦେଖନ୍ତୁ, ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆକୁ ଯେଉଁ ପ୍ଲେଟ୍ରେ ବାଦାମ ଭାଜିକି ରଖିଥିଲେ, ସେଇ ପ୍ଲେଟ୍ରେ ପିଆଜ, ରସୁଣ, ଲଙ୍କା କାଢ଼ିକି ରଖିଦେବା। ଏବେ ଚାଲନ୍ତୁ, ଆମେ ଚୂଡ଼ା ଭଜା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚୂଡ଼ା, ଆପଣମାନଙ୍କୁ ଯେତିକି ଆବଶ୍ୟକ ଚୂଡ଼ା ସେତିକି ପକାଇବେ। ତାପରେ ଆମେ ଯଦି ଚୂଡ଼ାକୁ ଲୋ ଫ୍ଲେମ୍ରେ କରିକି ଭାଜିବା, ଆମ ଚୂଡ଼ା ପୁରା କ୍ରିସ୍ପି ହେଇକି ଭାଜି ହେଇଯିବ। ଯେତେବେଳେ ଆମେ ଚୂଡ଼ା ଭାଜିବା, ସେତିକି ଆମେ ସେତେବେଳେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଭାଜିବା। ଏବେ ଏଠି ଆମେ ଦେଇଦେବା ଗୋଟେ ହାଫ୍ ଚାମଚ ହଳଦୀ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ପକାଇକି ଭାଜିବା। ଯଦି ଆପଣମାନେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଏଇ ଷ୍ଟେଜ୍ରେ ପକାଇବେ ନା, ଚୂଡ଼ାଟା ଆମର ବହୁତ ହିଁ ବଢ଼ିଆ କଲର୍ ପଳେଇ ଆସିବ। ଏଇଠି ଦେଖନ୍ତୁ, ଆମର ଚୂଡ଼ା କଲର୍ ବି ପଳେଇ ଆସିଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଭାଜିକି ରଖିଥିବା ପିଆଜ, ବାଦାମ, ରସୁଣ, ଲଙ୍କା ଦେଇଦେବା ଆଉ କିଛି ସେକେଣ୍ଡ ପାଇଁ ଖାଲି ଏପଟ ସେପଟ କରିବା। ଆମର ରେଡ଼ି ହେଇଗଲା ଚୂଡ଼ା ଭଜା ସନ୍ଧ୍ୟାବେଳର ସ୍ନାକ୍ସ ପାଇଁ। କେମିତି ଲାଗିଲା ଆଜିର ରେସିପି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଆଉ ସନ୍ଧ୍ୟାବେଳର ସ୍ନାକ୍ସ ପାଇଁ ଏଇଭଳିଆ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଆଉ ଆପଣମାନେ ଚାହିଁଲେ ଷ୍ଟୋର୍ କରିକି ବି ରଖିପାରିବେ। ଆଉ ଯିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ସେ